କାହାଣୀର ନାଁ ବିନ୍ଦୁଏ ସିନ୍ଦୁରର କୋହ। ସଖୀ ଦେଖିବାକୁ ଭାରି ସୁନ୍ଦରୀ, ସତେ ଯେମିତି ସଖୀ କଣ୍ଢେଇଟେ। ଗୋରା ତକ୍ତକ୍ ଦେହକୁ ଗୋଲ ମୁହଁ, ସବୁବେଳେ ହସ ହସ। କପାଳ ମଝିରେ ନାଲି ବଡ଼ ସିନ୍ଦୁର ଟୋପାଟି ତା ମୁହଁର ସୌନ୍ଦର୍ଯ୍ୟକୁ ଦୁଇଗୁଣ କରିଦିଏ। ତାର ଅଭାବ ଅସୁବିଧା ଯେ କିଛି ନାହିଁ ଏମିତି ନୁହେଁ। କିଛିଦିନ ପୂର୍ବରୁ ସ୍ୱାମୀ ସୁରେଶ ରିକ୍ସା ଚଲାଉଥିଲେ। ସଖୀ ନିଜେ ପରଘର କାମ କରି ରୋଜଗାର କରୁଥିଲା। ହସ ଖୁସିରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଦିନ କଟି ଆସିଛି। ଦିନେ ବି କିଛି କଳିକଜିଆ ନଥାଏ। ପରମ ଈଶ୍ୱରଙ୍କ ଦୟାରୁ କିଛି ସଞ୍ଚିତ ଟଙ୍କାରେ ସୁରେଶ ଓ ସେ ତାଙ୍କ ଘର ପାଖ ଛକ ଉପରେ ପାନ ଦୋକାନଟିଏ ଖୋଲିଛନ୍ତି। କଥାରେ ଅଛି, ମନରେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ସ୍ୱାମୀ ସୁରେଶ ପ୍ରଥମେ ପାନ ଦୋକାନଟିକୁ ଏକା ଚଳାଉଥିଲା। ଛକ ଉପରେ ଦୋକାନ ହେତୁ ଗ୍ରାହକଙ୍କ ଭିଡ଼ ଜମିଲା। ଦୋକାନରେ ପାନ ସହ ଗ୍ରାହକଙ୍କ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଆଣି ବିକ୍ରି କଲା ସୁରେଶ। ଏସବୁ ଦେଖି ସଖୀ ସକାଳୁ ଶୀଘ୍ର ଘର କାମ ରୋଷେଇ ସାରିଦେଇ ଦିନ 10ଟା ବେଳକୁ ଦୋକାନକୁ ଆସେ। ସୁରେଶ ପାଖରେ ବସି ଗ୍ରାହକଙ୍କ ପାଇଁ ପାନ ଭାଙ୍ଗେ। ଏମିତି ବି ଘରେ ତାର କାମ ଆଉ କ'ଣ? ଆଉ କିଏ ବା ଅଛି ତାର? ଆଖିରେ ଲୁହ ଜକେଇ ଆସିଲା ସଖୀର। ବାହାଘରର 5 ବର୍ଷ ହେଲାଣି, ପିଲାଟିଏ ଏପର୍ଯ୍ୟନ୍ତ କୋଳକୁ ଆସିନି। ଜାଣିବା ଶୁଣିବା ଲୋକ କହିଛନ୍ତି, ଭଲ ଡାକ୍ତର ଦେଖାଇଲେ ଚିକିତ୍ସା କରିବାକୁ ହେବ। ସୁରେଶ ଏଥର ରାଜି ହୋଇ ସଖୀକୁ କହିଛି, ହଁ ଏବେ ତ ପାନ ଦୋକାନ ନୂଆ ଖୋଲିଛି, ଆଉ କିଛି ଦିନ ଅପେକ୍ଷା କର। ଆଶାରେ ବଞ୍ଚିଛି ସଖୀ। ସବୁଦିନ ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଫେରେ ସୁରେଶ। ଦିନ ଯାକର ବିକ୍ରି ପଇସାର ଲାଭାଂଶ ସଖୀ ହାତକୁ ବଢ଼ାଇ ଦିଏ। ସଖୀ ସେ ଟଙ୍କାରେ ଘର ଚଳାଏ, ନିଜର ମନ ମୁତାବକ ଜିନିଷ କିଣେ। ତା ସୁନ୍ଦର ଚେହେରାକୁ କେବଳ ସୁରେଶ ସ୍ୱାମୀ ହିସାବରେ ପ୍ରଶଂସା କରେ ତା ନୁହେଁ, ସାଇ ପଡ଼ିଶା ମଧ୍ୟ ତା ସାମ୍ନାରେ ତାକୁ ପ୍ରଶଂସା କରନ୍ତି। ପଡ଼ିଶା ଘରର ବୋହୂ ରମା ସବୁବେଳେ କହେ, ସଖୀ ନାନୀ ସତରେ ତୁମର ଏ ଗୋରା ସୁନ୍ଦର ମୁହଁରେ ନାଲି ଚିକ୍ ଚିକ୍ ସିନ୍ଦୁର ଟୋପା ଏତେ ମାନେ ଯେ ସମସ୍ତେ ତୁମକୁ ଘଡ଼ିଏ ଚାହିଁବାକୁ ଇଚ୍ଛା କରିବେ। ଲାଜେଇ ଯାଏ ସଖୀ, କହେ ଏ ସିନ୍ଦୁରକୁ ମୁଁ ବଜାରରେ ସାରା ଖୋଜି ଖୋଜି ବହୁତ କଷ୍ଟରେ ପାଏ। ସୁରେଶ ପାନ ଦୋକାନ ଏବେ ସବୁବେଳେ ବହୁତ ଭିଡ଼, କିନ୍ତୁ ଏତେ ଗ୍ରାହକଙ୍କ ସଂଖ୍ୟା ବଢ଼ିଲେ ମଧ୍ୟ ସଖୀକୁ ସେ ମନା କରୁଛି ଦୋକାନକୁ ଆସିବା ପାଇଁ। ସଖୀକୁ ତାଗିଦ କରି କହେ, ତୁ ଖରାବେଳେ ଘରେ ବିଶ୍ରାମ କର, ଏଠି 12 ଲୋକଙ୍କ ଆଗରେ ବସି କାହିଁକି ପାନ ଭାଙ୍ଗିବୁ? ସଖୀ ସ୍ୱାମୀର କଥା ମାନେ, ତଥାପି ମନ ବୁଝେନି। ମଝିରେ ମଝିରେ ଦୋକାନକୁ ବୁଲିବାକୁ ଚାଲି ଆସେ। ଦୋକାନ ଆଗରେ ଖାଲି ଅଳ୍ପ ବୟସର ଟୋକାମାନଙ୍କର ଭିଡ଼। ଅଳ୍ପ ଦୂରରେ ଠିଆ ହୋଇ ସଖୀ ଭାବେ, ସିଗାରେଟ କିଣିବା ପାଇଁ ଏତେ ଭିଡ଼? ଘରକୁ ଫେରେ, ବେଶୀ କିଛି ଭାବିପାରେନି ସେ। ଖାଲି ଭାବେ ଆଜିକାଲି ସୁରେଶର ରୋଜଗାର ବହୁଗୁଣରେ ବଢ଼ିଯାଇଛି। ରାତିରେ ସବୁ ଟଙ୍କା ଆଣି ତାକୁ ଦେଲାବେଳେ କହେ, ଏତେ ଜିନିଷ ବିକ୍ରି ହେଉଛି ଯେ ମୁଁ ମାଲ ଗ୍ରାହକକୁ ଯୋଗାଇ ପାରୁନି। କ୍ଳାନ୍ତ ଶରୀର ନେଇ ସୁରେଶ ଶୀଘ୍ର ଶୋଇଯାଏ। ସଖୀକୁ ନିଦ ଆସେନି। ଭାବେ ହଠାତ୍ ଏଇ ଦିନ କେତେଟାରେ ସୁରେଶର ରୋଜଗାର ବଢ଼ିଛି କିପରି? କାହାଠାରୁ ଏତେ ଟଙ୍କା ସେ ପାଉଛି? ଚିନ୍ତାମଗ୍ନ ହୋଇ ଶୋଇବାକୁ ଚେଷ୍ଟା କରେ ସଖୀ। ସେଦିନ ଭୋର 5ଟାରେ ଉଠି ଦୋକାନ ଚାବି ଧରି ସୁରେଶ ବାହାରକୁ ବାହାରିଗଲା। ସଖୀ କିଛି ବୁଝିପାରିଲାନି। ଆକାଶ ଟିକେ ଫର୍ଚ୍ଚା ଦିଶିବାରୁ ସ୍ନାନ ସାରି ଦର୍ପଣ ଆଗରେ ନିଜ ମୁହଁକୁ ଦେଖିଲା। ଏଇ କେତେଦିନ ହେବ ନିଦ ଠିକ୍ସରେ ନ ହେବାରୁ ଆଖି ତଳଟା କଳା ପଡ଼ି ମୁହଁ ମଳିନ ଦିଶୁଛି। ଛାଡ଼, ଏତେ ବେଶୀ ଭାବି ଲାଭ ବା କ'ଣ? ମୁହଁ ଉପରେ ନିତିଦିନିଆ ପ୍ରଲେପ ଦେଇ ସିନ୍ଦୁର ଡବାଟି ଆଣି ବଡ଼ ଟୋପାଟିଏ ଲଗାଇଲା। ଏଥର ଦର୍ପଣକୁ ଅନାଇଲା। ଏ ସିନ୍ଦୁର ଟୋପାଟା ହିଁ ତାକୁ ଭାରି ମାନୁଛି। ସୁରେଶ କଥା ମନେ ପଡ଼ିଗଲା ତାର। ଠାକୁରଙ୍କ ଫଟୋ ପାଖରେ ସୁରେଶର ଶୁଭ ମନେ ଆସି କହିଲା, ହେ ଠାକୁର, କୋଳକୁ ସନ୍ତାନଟିଏ ସିନା ଦେଇନ, ଏଇ ସିନ୍ଦୁର ଟୋପାକୁ ମୋ ମଥାରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମିତି ଝଟକୁଥାଉ। ଶୀଘ୍ର ରୋଷେଇ ସାରିବା ପାଇଁ ପ୍ରସ୍ତୁତ ହେଲା ସଖୀ। ମନଟା ଜମା ଭଲ ଲାଗୁନି ତାର। ଭୋରୁ ସୁରେଶ କିଛି ନ ଖାଇ ଦୋକାନରେ ବୋଧେ ଅଛନ୍ତି। ରୋଷେଇ ସାରି ଟିଭି ପାଖରେ ଆସି ବସିଲା ସଖୀ। ହଠାତ୍ ଦାଣ୍ଡ ଦୁଆର ଖଡ଼ଖଡ଼ ଶବ୍ଦ ଶୁଭିଲା। ବୋଧେ ରମା ଆସିଛି। ଦୌଡ଼ି ଯାଇ କବାଟ ଖୋଲିଲା ସଖୀ। ସାମ୍ନାରେ ରମା ଠିଆ ହୋଇ କାନ୍ଦୁଛି। ତା ପଛରେ ଜଣେ ପୋଲିସ ବାବୁ। ପୋଲିସ ବାବୁ ସଖୀ ଆଡ଼କୁ ହାତ ଦେଖାଇ କହିଲେ, ମୋ ସହ ଆସ, ଏଇ ସାଇମୁଣ୍ଡ ପୋଖରୀ ପାଖକୁ। ସଖୀ ମୁଣ୍ଡରେ କିଛି ପଶୁନଥିଲା। ଭାବିଲା ରମାର କିଛି ଅସୁବିଧା ହୋଇଛି କି? ରମା ତା ହାତକୁ ଧରି ଘର ଭିତରକୁ ଟାଣି ଆଣି କହିଲା, ସବୁ ସରିଗଲା ଲୋ ସଖୀ ନାନୀ। କିଛି ସମୟ ପରେ ଏସବୁ କଥାର ପର୍ଦ୍ଦା ଖୋଲିଗଲା ଯେତେବେଳେ ପୋଲିସ ବାବୁ ସଖୀକୁ ନେଇ ପୋଖରୀ ପାଖରେ ପହଞ୍ଚି ଏକ ଧଳା ଚାଦର ଘୋଡ଼ା ହୋଇଥିବା ଶବ ଉପରୁ ମୁହଁଟିକୁ ଦେଖାଇ ପଚାରିଲେ, ଏ ଲୋକ କ'ଣ ତୁମର ସ୍ୱାମୀ? ସଖୀ ଦେଖିଲା, ଏଇ ତ ସୁରେଶ, ତା ସ୍ୱାମୀ। ସେତେବେଳକୁ ତା ଚାରିପଟେ ଲୋକ ବେଢ଼ି ହୋଇଗଲେଣି। ସଖୀ ମୁଣ୍ଡ ଘୁରାଇ ପଡ଼ିଯିବ କି? ସୁରେଶ ମୃତଦେହଟି ଉପରେ ହାତ ରଖି ଘୁମୁରି କାନ୍ଦିଲା ବେଳକୁ ଶୁଭିଲା, ପୋଲିସ ବାବୁ କହୁଛନ୍ତି, ତୁମ ସ୍ୱାମୀ ନିଶା କାରବାର କରୁଥିବା ହେତୁ ଅନ୍ୟ କେତେକ ନିଶା ବ୍ୟବସାୟୀଙ୍କ ସହ ଶତ୍ରୁତା ଯୋଗୁଁ ସେମାନେ ଆଜି ସକାଳୁ ତାକୁ ହତ୍ୟା କରି ଏ ପୋଖରୀରେ ଫୋପାଡ଼ି ଚାଲିଯାଇଛନ୍ତି। ଆଉ ନ ଶୁଣି ବୁକୁଫଟା ଚିତ୍କାର କରି ସଖୀ କାନ୍ଦି କାନ୍ଦି କହୁଥାଏ, ଏ ଅଧର୍ମ କାହିଁକି ତୁମେ କଲ?
ମୋ ସିନ୍ଦୁର ଟୋପାଟିର ମାନ ଟିକେ ରଖିଲନି। ଏ ଧନ ସମ୍ପତ୍ତି ମୋର କିଛି ବି ଦରକାର ନଥିଲା, ଲୋଡ଼ା ଥିଲା କେବଳ ଏଇ ସିନ୍ଦୁର ଟୋପାକ। ସେତକ ଆଜି ପୋଛିଦେଲ ତୁମେ। ରମା କାନ୍ଦି କାନ୍ଦି ତା ସଖୀ ନାନୀକୁ ତଳୁ ଉଠାଉଥାଏ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏଇ ଛୋଟ ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।